ସରଗରମ ଏବେ ରାଜ୍ୟ ରାଜନୀତି, କମ୍ପୁଛି ପ୍ରଚାର ମଇଦାନ। କଂଗ୍ରେସର ଲୋକସଭା ପ୍ରାର୍ଥୀ ମାନସ ରଞ୍ଜନ ଜେନା ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଭେଟିଥିଲେ ଆମର ପ୍ରତିନିଧି। କଣ ରଖୁଛନ୍ତି ପ୍ରତିକ୍ରିୟା, ଦେଖନ୍ତୁ ଏହି ରିପୋର୍ଟ। କଂଗ୍ରେସର ଲୋକସଭା ପ୍ରାର୍ଥୀ ମାନସ ଜେନା, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପ୍ରତିଜ୍ଞା ନ୍ୟୁଜକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ଆପଣ ଏ ଯେଉଁ ନିର୍ବାଚନକୁ ନେଇକି କ'ଣ ଚିନ୍ତା କରିଛନ୍ତି? ପ୍ରତିଜ୍ଞା ନ୍ୟୁଜକୁ ବହୁତ ଧନ୍ୟବାଦ। ଆମର ଏବେ କ୍ୟାମ୍ପେନ୍ ଚାଲିଛି, ସବୁ ଜାଗାକୁ ଆମେ ଯାଉଛୁ। ବିଶେଷ କରି ଆମର ଯେଉଁ ସବୁ ଗାଁ ଗହଳିରେ ଯେଉଁ ଭାଇମାନେ ଅଛନ୍ତି, କର୍ମୀ ଭାଇମାନେ, ସେମାନେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି ଏବଂ ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ। ଏବଂ ବିଶେଷ କରି ଯେଉଁ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛନ୍ତି ସେଇଟା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେଇଟା ଆମେ ବେଶୀ ଚେଷ୍ଟା କରୁଛୁ। ଆମର କ'ଣ ଡିକ୍ଲେୟାର କରୁଛନ୍ତି ଯେଉଁ ମାନେ ନ୍ୟାୟ ଯୋଜନା ଯେଉଁ କଂଗ୍ରେସ ଡିକ୍ଲେୟାର କରିଛି, ଯେ ଗାଁର ଯେଉଁମାନେ ଗରିବ ଲୋକମାନେ ସେମାନଙ୍କୁ ମାସକୁ 6,000 ଟଙ୍କା କରିକିରି ବର୍ଷକୁ 72,000 ଟଙ୍କା ମିଳିବ। ଏବଂ ଏଇ ସ୍କିମ୍ ଜରିଆରେ ଓଡ଼ିଶାର ବିଶେଷ କରି ମାନେ ଗରିବ ଲୋକମାନେ ବେଶୀ ଉପକୃତ ହେବେ, କାହିଁକିନା ଓଡ଼ିଶାରେ ଆମର BPLରେ ବେଶୀ ଲୋକ ଅଛନ୍ତି, ସେ ଯେଉଁ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଥା ଦେଖନ୍ତୁ, ଏଠି କଳିଙ୍ଗନଗର ହୋଇଛି, ଖଣି ଅଛି, ଶିଳ୍ପ ଅଛି, ଯେଉଁ ମାନେ ଆଦିବାସୀମାନଙ୍କର ଶବ ଉପରେ ଶିଳ୍ପ ହେଲା, ଚାଷୀର ଜମି ହରେଇଲେ, ଲୋକମାନେ ବାସଚ୍ୟୁତ ହେଲେ, କିନ୍ତୁ ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ନିଯୁକ୍ତି ପାଇବା କଥା ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ, ସେଇଟାକୁ ଆମେ ସର୍ବାଧିକ ଆମ କ୍ୟାମ୍ପେନ୍ମାନେ ଗୁରୁତ୍ୱ ଦେଉଛୁ। ଆଚ୍ଛା, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଆପଣଙ୍କର ଶର୍ମିଷ୍ଠା ସେଠି ଅଛନ୍ତି ଆଉ ଅମୀୟ ମଲ୍ଲିକ ଅଛନ୍ତି, ଆପଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ବିଷୟରେ କ'ଣ କହିବେ? ପ୍ରତିଦ୍ୱନ୍ଦ୍ୱୀଙ୍କ ବିଷୟରେ ମୋର ବ୍ୟକ୍ତିଗତ ଭାବରେ କିଛି କହିବାର ନାହିଁ, ଆଉ ସେମାନଙ୍କର ଦଳ ସେମାନଙ୍କୁ ସ୍ଥିର କରିଛି ଏବଂ ଆମର ଗୋଟେ ଗଣତାନ୍ତ୍ରିକ ଦେଶ, ସମସ୍ତଙ୍କର ନିର୍ବାଚନ ଅଂଶଗ୍ରହଣ କରିବାର ଆବଶ୍ୟକତା ରହିଛି। ଆମେ ଭାରତରେ ଯେଉଁ ସାମ୍ପ୍ରଦାୟିକତାବାଦୀ ସରକାର BJP ସରକାରକୁ ଘୋର ମାନେ ବିରୋଧ କରୁଛୁ। BJP ସରକାର ଦେଶ ଭିତରେ ସାମ୍ପ୍ରଦାୟିକତାବାଦ ବଢ଼ାଉଛି, ଜାତିବାଦ ବଢ଼ାଉଛି, ଦଳିତ ସଂଖ୍ୟାଲଘୁ ଏବଂ ଯେତେ ଗଣତାନ୍ତ୍ରିକ ଅନୁଷ୍ଠାନ ଆମର ଦେଶରେ ରହିଛି ସେଗୁଡ଼ା ଧୀରେ ଧୀରେ ସେ ସରକାରମାନେ ଭାଙ୍ଗି ଦେଉଛନ୍ତି, ସମ୍ବିଧାନକୁ ବଦଳିବା କଥା କହୁଛନ୍ତି ଏବଂ ଆଦିବାସୀ ଦଳିତମାନଙ୍କ ସୁରକ୍ଷା ପାଇଁ ଯେଉଁ ସବୁ ଆଇନ ଥିଲା ତାକୁ ମଧ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ BJPକୁ କେନ୍ଦ୍ରରେ ତୀବ୍ର ମାନେ ବିରୋଧ କରୁଛୁ ଏବଂ ରାଜ୍ୟରେ ଯେଉଁ 19 ବର୍ଷ ହେଲା ଯେଉଁ BJD ସରକାର ରହିଛି, ଯିଏ ବିକାଶର ଡିଣ୍ଡୁଆ ପିଟୁଛନ୍ତି, ବିକାଶର କେବଳ ମାନେ ପ୍ରଚାର ପ୍ରସାର ଚାଲିଛି କିନ୍ତୁ କୌଣସି ବାସ୍ତବ ବିକାଶ ହେଇନାହିଁ। ଆପଣ ଯାଜପୁର ଜିଲ୍ଲାରେ ଜଳଜଳ କରି ଦେଖିବେ, ଏଠି ନଗଡ଼ା ଭଳି ଘଟଣା ଘଟିଲା। ଆପଣ ଯଦି ସେହିସବୁ ଅଞ୍ଚଳକୁ ଯିବେ, ଆଜି ବି ଗାଁରେ ପିଇବା ପାଣି ନାହିଁ। ସୁକିନ୍ଦା ଯଦି ଆପଣ ଯିବେ, ଦାନଗଜି ଯିବେ, କୋରେଇ ଯିବେ, ସେସବୁ ଯେଉଁ ବିଶେଷ କରି ଖଣି ଅଞ୍ଚଳକୁ ଯିବେ, ସେଠି ଦେଖିବେ ପିଇବା ପାଣି ନାହିଁ, ଲୋକଙ୍କର ଘର ଢିଅ ନାହିଁ। ଏବଂ ଏପଟେ ଯଦି ଆପଣ ତଳଘାଟି ଯିବେ, ଆମର ମାନେ ବିଞ୍ଝାରପୁର ଭାଇମାନେ ଅଛନ୍ତି, ବିଞ୍ଝାରପୁର ଭରି ଦେବେ, କ'ଣ ଚାଷୀର ସେଠି ଉନ୍ନତି ହେଇଛି? ଜଳସେଚନର ସୁବିଧା ନାହିଁ, ଜଳ ନିଷ୍କାସନର ସୁବିଧା ନାହିଁ, କୋଲ୍ଡ ଷ୍ଟକ୍ ଯେଉଁ ପାଇବା କଥା MSP ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବା କଥା ଆଜି ମଧ୍ୟ ଠିକ୍ ଭାବରେ ମିଳିପାରୁନାହିଁ। ବେପାରୀମାନଙ୍କୁ ଚାଷୀମାନେ ମାନେ ଧାନ ବିକ୍ରି କରୁଛନ୍ତି ଏବଂ ଯେଉଁମାନେ ଭୂମିହୀନ ମାନେ ଭାଗଚାଷୀ କୃଷି ଶ୍ରମିକ ସେମାନଙ୍କ ଅବସ୍ଥା ମଧ୍ୟ ମାନେ ବଦଳିଲା ନାହିଁ। ଇଏ କେବଳ ମାନେ 5,000 ଟଙ୍କା ଦେଇକରି ଗୋଟେ ଚାଷୀର ଅବସ୍ଥା ବଦଳିବାକୁ ଚାହୁଁଛନ୍ତି। ଆଜିକା ଡେଟ୍ରେ ଯାହାର ମାନେ ଘର ଡିଓ ନାହିଁ, ଯିଏ ପିଇବା ପାଣି ପାଉନି, ସେ ବତକ ଚାଷ, ଛେଳି ଚାଷ, ମହୁ ଚାଷ, କୁକୁଡ଼ା ଚାଷ 5,000 ଟଙ୍କାରେ କରିବ, ଏଇଭଳି ଗୋଟେ ସ୍କିମ୍ ସରକାରମାନେ ପ୍ରଚାର କରୁଛନ୍ତି। ଆଚ୍ଛା ସାର୍, ଆଉ ଗୋଟେ କଥା ଆମେ ଆପଣଙ୍କୁ କହିବୁ ଯେ ସାର୍, ଗତକାଲି ଗୋଟେ ଢିଅ ନରସିଂହପୁରରେ ଗୋଟେ ଜଣେ ମରିଥିଲା, ସେ ସମସ୍ତଙ୍କର ସ୍ଥାନୀୟ ଲୋକଙ୍କର ମତ ଯେ ସେମାନେ ଚାଷୀ, ଜଣେ ଚାଷୀ ସେମାନେ କିଛି ଲୋନ୍ କରିଥିଲେ, ସେ ଲୋନ୍ ଯୋଗୁଁ ଏହା ପାଇଁ ଆପଣ କାହାକୁ ଦାୟୀ କରିବେ? ଯାହା କେନ୍ଦ୍ର ସରକାର ଯେଉଁ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି, ରାଜ୍ୟ ସରକାରଙ୍କର ସେଥିରେ ବିଶେଷ ଯୋଗଦାନ ନାହିଁ। ଆପଣ ଦେଖନ୍ତୁ, କଂଗ୍ରେସ ଦଳ ଜିତିଲା ପରେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଜିତିଲା ପରେ ଆମେ ଛତିଶଗଡ଼ରେ ସିଧାସଳଖ ଧାନର MSP ମାନେ ବଢ଼େଇଦେଲୁ, କିନ୍ତୁ ଓଡ଼ିଶାରେ ସେଇଟା ଓଡ଼ିଶା ସରକାର ସେଇଟା କରିପାରିବେ, କିନ୍ତୁ ଓଡ଼ିଶାରେ BJD ସରକାର କେବଳ ପ୍ରଚାର ପ୍ରସାର କରୁଛନ୍ତି, 19 ବର୍ଷ ହେଲା ଚାଷୀ ପାଇଁ ଗୋଟିଏ ବି ଭଲ କଥା କରୁନାହାନ୍ତି। ଏପରିକି ଯେଉଁ କୃଷି ଋଣ ଦେବା କଥା ବିଭିନ୍ନ କୋଅପରେଟିଭ ସୋସାଇଟି ଜରିଆରେ, ସେଇଟା ମଧ୍ୟ ଅସଲ ଚାଷୀ ପାଖରେ ପହଞ୍ଚି ପାରୁନାହିଁ। ଚାଷୀମାନେ ଯେଉଁ ଗାଁରେ ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନେ କରିଛନ୍ତି, କି ସୁଧଘର ଯେଉଁମାନେ ସାହୁକାର ଅଛନ୍ତି, ହାତ ଉଧାରି ନେଉଛନ୍ତି, 35% 30% ଚଢ଼ା ସୁଧରେ ନେଉଛନ୍ତି, ବିକ୍ରି କଲାପରେ ତାର କିଛି। ଆମ ରାଜ୍ୟରେ ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛନ୍ତି। ସାର୍, ଆଉ ଗୋଟେ କଥା, ଲାଷ୍ଟ କଥା ଆପଣଙ୍କୁ ପଚାରିବି, ସାର୍ ଆପଣ ନିର୍ବାଚନର ମୁଦ୍ଦା କ'ଣ ରହିବ, କ'ଣ ନେଇକି ଆପଣ ମଇଦାନକୁ ଓହ୍ଲାଇବେ, ଆଉ ସାଧାରଣ ଜନତାଙ୍କୁ କ'ଣ ରହିବ ଆପଣଙ୍କର ସାଧାରଣ ଜନତାଙ୍କ ପ୍ରତି ମୁଦ୍ଦାଟା ଟିକେ କ'ଣ? ଆମର ରାହୁଲ ଗାନ୍ଧୀଙ୍କର ଯେଉଁ ନିର୍ବାଚନ ଇସ୍ତାହାର ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ବିକାଶ ହେଉଛି ଆମର ମୁଦ୍ଦା, ଚାଷୀ, ଗରିବ, ଦଳିତ, ଆଦିବାସୀ, ଶ୍ରମିକ, ମହିଳା ଏମାନଙ୍କର ଉନ୍ନତି କେମିତି ହେବ, ବିକାଶ କେମିତି ହେବ। ବିଶେଷ ଭାବରେ ମାନେ ଯାଜପୁର ଜିଲ୍ଲାରେ, ଏଇଟା ଗୋଟେ ଶିଳ୍ପ ବହୁଳ ଜିଲ୍ଲା, ଏଠି ଖଣି ରହିଛି, ଜମି ରହିଛି, ପାଣି ରହିଛି, କିନ୍ତୁ ଆ ସତ୍ତ୍ୱେ ଆମର ପ୍ରଚୁର ପ୍ରାକୃତିକ ସମ୍ପଦ ଥିବା ସତ୍ତ୍ୱେ ଯାଜପୁର ଉନ୍ନତି ହେଉନି। ଏଠି ଦାଦନ ଯାଉଛନ୍ତି ପିଲା ଖଟିବାକୁ ବାହାରକୁ,
ଲୋକଙ୍କର ମାନେ ଆୟ ବଢ଼ୁନି, ସେଇଟା ଆମର ମୁଖ୍ୟ ମୁଦ୍ଦା ହେବ ଏଇ ନିର୍ବାଚନରେ। ଏବଂ ଦ୍ୱିତୀୟ ଆମେ ଗୁରୁତ୍ୱ ଦେଉଛୁ ଗୋଟେ ସାମ୍ପ୍ରଦାୟିକତାବାଦୀ ସରକାର, ଜାତିବାଦୀ ସରକାର, ଯିଏ ଦେଶ ଭିତରେ ସାମ୍ପ୍ରଦାୟିକ ବିଦ୍ୱେଷ ବଢ଼ାଉଛି, ଲୋକଙ୍କ ଭିତରେ ଲୋକଙ୍କୁ ମାନେ ଭାଗଭାଗ କରୁଛି ଧର୍ମ ନାଁରେ, ଜାତି ନାଁରେ, ସେଭଳି ଗୋଟେ ସରକାର ମଧ୍ୟ ଆମେ କେନ୍ଦ୍ରରେ ଚାହୁଁ ଲଢ଼ୁଛୁ ଯାଜପୁର ଜିଲ୍ଲାରେ। ମାନେ ଦେଇଛନ୍ତି ତ ଯାଜପୁରରୁ ଜିତେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ ପ୍ରତିଜ୍ଞାଟି। କେ ନୂଆଗାଁ ବ୍ଲକର ବଣ୍ଡଗୁଡ଼ା ପଞ୍ଚାୟତରେ ବିଜେଡ଼ିର ବାଇକ୍ ରାଲି। ଏହି ରାଲିରେ ଡକ୍ଟର ଅଚ୍ୟୁତ ସାମନ୍ତ, ଚକ୍ରମଣି କଅଁର ଓ ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରା ସହିତ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ରାଲି ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ଗ୍ରାମରୁ ସହର ରାଜନୀତି ସରଗରମ ଥିବାବେଳେ କେ ନୂଆଗାଁର ବ୍ଲକର ବଣ୍ଡଗୁଡ଼ା ପଞ୍ଚାୟତରେ ବିଜେଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ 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 ଆଉ
ବାତି ହେଇଛନ୍ତି କୋଉ ଭଳିଆ ଆଜିର ରାଲି ଆପଣଙ୍କର କ'ଣ ପାଇଁ ଚାଲିଛି ଆଉ ୟାର ପ୍ରଭାବ କେତେ ଦୂର ପଞ୍ଚାୟତ ଆସିବ? ଦେଖନ୍ତୁ, ଆଉ ଦୁଇ ଦିନ ପରେ ବର୍ତ୍ତମାନ ଭୋଟ୍ ପହଞ୍ଚିଯାଇଛି, ତ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମ୍ ହେଉଛି ଏଇଟା। ଆମେ ନବୀନ ପଟ୍ଟନାୟକର ଯେତେ ଗୁଡ଼ିଏ ଯୋଜନା ଅଛି ସେହି ଯୋଜନାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ତ ଆମକୁ ମଧ୍ୟ ଲୋକମାନେ ବହୁତ ସୁନ୍ଦର ସହିତ ଗ୍ରହଣ କରୁଛନ୍ତି, ବହୁତ ସୁନ୍ଦର ବ୍ୟବହାର ଦେଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକ ରାଲିରେ ବାହାରିଛନ୍ତି ଆଉ ଲୋକମାନେ ମଧ୍ୟ ଆମକୁ ଅଭିନନ୍ଦନ ସହିତ ସମର୍ଥନ ଜଣାଉଛନ୍ତି, ତ ନିଶ୍ଚିତ ଭାବରେ ଏହା ପଞ୍ଚାୟତରେ କନ୍ଧମାଳ କେନୁଆ ଗାଁରୁ ଅରୁଣ କୁମାର ଦିଗାଲଙ୍କ ସହ ମିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଲୱେ ଷ୍ଟେସନ ଓ ସବିରା ରେଲୱେ ଷ୍ଟେସନ ମଝିରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଅଜଣା ଯୁବକ ଟ୍ରେନ୍ରେ କଟି ମୃତ୍ୟୁବରଣ କରିଛି। ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଲୱେ ଷ୍ଟେସନ ଓ ସବିରା ରେଲୱେ ଷ୍ଟେସନ ମଝିରେ ଜଣେ ଅଜଣା ଯୁବକ ଟ୍ରେନ୍ରେ କଟି ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱରରୁ ହାଉଡ଼ା ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ମାର୍କୋଣା ଷ୍ଟେସନର 3 କିଲୋମିଟର ଦୂରରେ ଜଣେ ଯୁବକଙ୍କୁ ଧକ୍କା ଦେଇଥିବା ମାର୍କୋଣା ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ଏ ବାବଦରେ ରେଲୱେ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptbodia.org। ରହୁଛି, ନମସ୍କାର।